ମନ୍ଦିର। ଏହା ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ହିନ୍ଦୁ ଧର୍ମର ଶକ୍ତି ସ୍ୱରୂପିଣୀ ଦେବୀ ପୁଣ୍ୟେଶ୍ୱରୀ ମା ତାରାତାରିଣୀଙ୍କ ଶକ୍ତିପୀଠ ନାମରେ ପରିଚିତ। ଆମ ଦେଶର ବିଭିନ୍ନ ସ୍ଥାନରେ ଥିବା 51 ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ ଅଟେ। ଏହି ଶକ୍ତିପୀଠରେ ମା ତାରା ଓ ତାରିଣୀ ରୂପରେ ଦୁଇ ଭଉଣୀ ପୂଜା ପାଉଛନ୍ତି। ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ କରୁଥିବାରୁ ଏହି ପୀଠର ମହିମା ଅତ୍ୟନ୍ତ ପ୍ରସିଦ୍ଧ ବୋଲି କୁହାଯାଏ। ଭାରତରେ ଥିବା ସବୁ ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରେ ମା ତାରାତାରିଣୀଙ୍କ ପୀଠର ଅତ୍ୟନ୍ତ ସ୍ୱତନ୍ତ୍ରତା ରହିଛି ବୋଲି କୁହାଯାଏ। ଏହା ସ୍ତନପୀଠ ହୋଇଥିବାରୁ ଦେଶର 4 ଶକ୍ତିପୀଠ ଓ ତନ୍ତ୍ରପୀଠ ମଧ୍ୟରୁ ଏହା ଅନ୍ୟ। ଏହି ପୀଠ ସାବରୀ, ବୈଦିକ, ବୌଦ୍ଧ, ବୈଷ୍ଣବୀ, ପରମତନ୍ତ୍ର ଓ ଶକ୍ତିପୀଠ ଭାବରେ ଅତ୍ୟନ୍ତ ପ୍ରସିଦ୍ଧି ଲାଭ କରିଛି।